ଅନ୍ତିମ ସଦବାର୍ତ୍ତା। ନମସ୍କାର ଦର୍ଶକ ବନ୍ଧୁ, ଖ୍ରୀଷ୍ଟ ପ୍ରେମରେ ଆପଣମାନଙ୍କୁ ଏହି ଅନ୍ତିମ ସତବାର୍ତ୍ତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଏ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଯେ ଆପଣମାନେ ଯେଉଁ ଯୁଗରେ ବାସ କରୁଅଛନ୍ତି ସେଇ ଯୁଗ ଅନ୍ତିମ କାଳ କି ନୁହେଁ, ଆଉ ଏହି ଯୁଗ ଆମମାନଙ୍କୁ ଅନ୍ତିମ କାଳର ଲକ୍ଷଣ ଦେଖାଉଛି କି ନୁହେଁ। ତ ଆମେ ବିଳମ୍ବ ନ କରି ଆମେ ଦେଖିବା ବାଇବେଲର କିଛି ଅଂଶ, ଦ୍ୱିତୀୟ ତିମୋଥି 3 ଅଧ୍ୟାୟ 1ରୁ 6 ପଦ। ଦ୍ୱିତୀୟ ତିମୋଥି 3 ଅଧ୍ୟାୟ 1ରୁ 6 ପଦ, ଏଠାରେ ଲେଖାଯାଏ, କିନ୍ତୁ ଏହା ଜାଣି ରଖ ଯେ ଅନ୍ତିମ କାଳରେ କ୍ଲେଶପୂର୍ଣ୍ଣ ସମୟ ଆସି ଉପସ୍ଥିତ ହେବ। ସେ ସମୟରେ ଲୋକେ ଆତ୍ମପ୍ରେମୀ, ଧନଲୋଭୀ, ଗର୍ବୀ, ଉଦତ୍ତ, ନିନ୍ଦାକାରୀ, ପିତାମାତାଙ୍କର ଅବାଧ୍ୟ, କୃତଘ୍ନ, ଅପବିତ୍ର, ଅମାନୁଷିକ, ଅକ୍ଷମାଶୀଳ, ଅପବାଦକାରୀ, ଦୁଷ୍ଟ ଚରିତ୍ର, କ୍ରୂର, ଉତ୍ତମ ବିଷୟ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ ଓ ଦାମ୍ଭିକ ହେବେ ଏବଂ ଈଶ୍ୱର ସ୍ନେହୀ ହେବା ପରିବର୍ତ୍ତେ ସେମାନେ ବିଳାସପ୍ରିୟ ହେବେ। ସେମାନେ ଧର୍ମର ବାହ୍ୟ ରୂପକୁ ଅବଲମ୍ବନ କରି ତାହାର ଅନ୍ତର୍ନିହିତ ଶକ୍ତିକୁ ଅଗ୍ରାହ୍ୟ କରିବେ। ଏତାଦୃଶ୍ୟ ବ୍ୟକ୍ତିମାନଙ୍କର ସଂସର୍ଗ ପରିତ୍ୟାଗ କର। ସେମାନଙ୍କ ମଧ୍ୟରେ ଏପରି କେତେକ ଲୋକ ଅଛନ୍ତି ଯେଉଁମାନେ ଘରେ ଘରେ ପ୍ରବେଶ କରି ପାପରେ ଭାରାକ୍ରାନ୍ତ ତଥା ବିଭିନ୍ନ କୁଅଭିଳାଷରେ ପରିଚାଳିତ ଦୁର୍ବଳ ନାରୀମାନଙ୍କୁ ନିଜର ବଶବର୍ତ୍ତୀ କରନ୍ତି। ଆମେ ଦେଖିଲୁ ଭାଇ ଭଉଣୀ ଯେ ଅନ୍ତିମ କାଳର ଚିହ୍ନମାନେ ଯାହା ପ୍ରଭୁ ଆମମାନଙ୍କୁ ବଚନ ମାଧ୍ୟମରେ ବା ବାକ୍ୟ ମାଧ୍ୟମରେ ଆମମାନଙ୍କୁ ସେ ଏହି କାଳର କେତେକ ଚିହ୍ନ ଆମମାନଙ୍କୁ ଦିଅନ୍ତି ଯେ ଏହି କାଳ ଅନ୍ତିମ କାଳ କି ନୁହେଁ। ଆମେ ପଢ଼ିବା ଯେ ଗର୍ଭୀ, ଆପଣମାନେ ଦେଖୁଥିବେ ଆମ ଏହି ବର୍ତ୍ତମାନ କାଳରେ ଅନେକ ଲୋକ ଧନକୁ ନେଇ ଗର୍ବ କରନ୍ତି, ନିଜର କଳାକାରକୁ ନେଇ ଗର୍ବ କରନ୍ତି, ନିଜର ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରନ୍ତି। ତେବେ ଆମେ ଜାଣିବା ଯେ ଏହି କାଳ ଅନ୍ତିମ କାଳ ଅଟେ। ଲୋକମାନେ ଆତ୍ମପ୍ରେମୀ ହୁଅନ୍ତି, ଧନ ଲୋଭୀ ହୁଅନ୍ତି। ଧନ ନିମନ୍ତେ ଲୋକମାନେ ଅନେକ ବ୍ୟବସାୟ କରନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଶ୍ରାମ ଦିବସ ପରିତ୍ୟାଗ କରି ଧନ ନିମନ୍ତେ ସେମାନେ ପ୍ରାର୍ଥନା ନ କରି ସେମାନେ ବେପାର ବାଣିଜ୍ୟକୁ ଯାଆନ୍ତି। ଆତ୍ମପ୍ରେମୀ, ଆତ୍ମ ବଞ୍ଚେଇବା ନିମନ୍ତେ ଇଚ୍ଛା କରନ୍ତି। ପିତା ମାତାଙ୍କର ବାଧ୍ୟ ସେମାନେ ହୁଅନ୍ତି। ଆଜିକାଲିକା ଯୁବକ ଯୁବତୀ ଭାଇ ଭଉଣୀ ମାନଙ୍କୁ ଆମେ ଦେଖୁଛୁ ଯେଉଁମାନେ କି ପିତା ମାତାଙ୍କର ବାଧ୍ୟ ଜୀବନ କାଟନ୍ତି। ନିଜ ଇଚ୍ଛାରେ ସେମାନେ ଜୀବନଯାପନ କରନ୍ତି। ଯେତେ ରାତି ପର୍ଯ୍ୟନ୍ତ ହଉ କିମ୍ବା ଯେତେ ଦିନ ଯେତେ ଘଣ୍ଟା ଯେକୌଣସି ଲୋକ ସେମାନେ ବୁଲାବୁଲି କରନ୍ତି ବା ଅନେକ ଟିଭି, ମୋବାଇଲ ଓ ରିଲ୍ସ, ଟିକଟକ୍ ଅନେକ ବିଷୟ ଗୁଡ଼ାକରେ ସେମାନେ ଲିପ୍ତ ହେଇ ପିତା ମାତାଙ୍କର କଥା ଅବାଧ୍ୟ କରନ୍ତି। କେତେ କହିଲେ ମଧ୍ୟ ସେମାନେ ଶୁଣନ୍ତି ନାହିଁ। ଏହା ଆମେ ଦେଖୁଛୁ ଅନ୍ତିମ କାଳରେ ଏକ ଚିହ୍ନ। ଉତ୍ତମ ବିଷୟ ଘୃଣାକାରୀ, ଆମେ ଦେଖୁଛୁ ପ୍ରଭୁଙ୍କର ବାକ୍ୟ ଶୁଣିବାରେ ଲୋକମାନେ ଇଚ୍ଛା କରନ୍ତି ନାହିଁ। ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ସେମାନଙ୍କୁ ଭଲ ଲାଗେ ନାହିଁ। ସେମାନେ ଜଗତର କାହାଣୀ ଶୁଣନ୍ତି, ଜଗତର ଗୀତ ଶୁଣନ୍ତି, ଜଗତର ଫିଲ୍ମ, ଭିଡ଼ିଓ, ରିଲ୍ସ ଅନେକ ବିଷୟ ସେମାନେ ଶୁଣନ୍ତି, ଦେଖନ୍ତି, କିନ୍ତୁ ସେମାନଙ୍କୁ ପ୍ରଭୁଙ୍କ ବିଷୟ, ଉତ୍ତମ ବିଷୟ ସେମାନେ ଶୁଣନ୍ତି ନାହିଁ। ଆଉ ସେମାନେ ଈଶ୍ୱର ସ୍ନେହୀ ହେବା ପରିବର୍ତ୍ତେ ସେମାନେ ନାଚ ଗୀତ ଓ ଅନେକ ଭୋଗ ବିଳାସର ସ୍ନେହୀ ସେମାନେ ହୁଅନ୍ତି। ଏହା ଅନ୍ତିମ କାଳରେ ଏକ ଚିହ୍ନ ଅଟେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଯେଉଁ ଯୁଗରେ ବାସ କରୁଅଛନ୍ତି, ମୁଁ ଯେଉଁ ଯୁଗରେ ବାସ କରୁଅଛି ତାହା ଅନ୍ତିମ କାଳ, ତାହା ଅନ୍ତିମ କାଳ ଅଟେ। କାରଣ ଏହି ସମସ୍ତ ଆମେ ନିଜ ଆଖିରେ ଦେଖିବା ଦ୍ୱାରା ଆମେ ଜାଣିପାରିବା ଯେ ଏହା ଅନ୍ତିମ କାଳ ଅଟେ। ଲୋକମାନେ ଘରେ ଘରେ ପଶି ଦୁର୍ବଳୀ ନାରୀମାନଙ୍କୁ ସେମାନେ ବଶବର୍ତ୍ତୀ କରି ପାପ କରନ୍ତି। ଏହା ଅନ୍ତିମ କାଳର ଚିହ୍ନ ଅଟେ। ଆଜିକାଲି ଆମେ ଦେଖୁଛୁ ବ୍ୟଭିଚାର ପାପ ଆଉ ସେଇଟା ପାପ ପରି ଲୋକମାନଙ୍କୁ ଲାଗୁନାହିଁ। ବ୍ୟଭିଚାର ପାପ ସେମାନଙ୍କୁ ପାପ ପରି ଲାଗୁନାହିଁ, କାରଣ ପ୍ରଭୁ କୁହନ୍ତି ଯେ ଷଷ୍ଠ ଆଜ୍ଞାରେ ତୁମେ ବ୍ୟଭିଚାର କରିବ ନାହିଁ। କିନ୍ତୁ ଏହି ବର୍ତ୍ତମାନ ଯୁଗର ଲୋକମାନଙ୍କର ଟ୍ରେଡିଂ ଚାଲିଛି ବ୍ୟଭିଚାର କମ୍ପିଟିସନ। ଯେକୌଣସି ସ୍ଥାନରେ, ଯେକୌଣସି ଅବସ୍ଥାରେ, ଯେମିତି ବି ହଉ, ଯେଉଁ ସମୟରେ ବି ହଉ, ଯାହା ସହିତ ବି ହଉ, ସେମାନେ ବ୍ୟଭିଚାର ଷ୍ଟାର୍ଟ କରନ୍ତି। ତାହା ସେମାନଙ୍କୁ ପାପ ପରି ଲାଗୁନାହିଁ। ନାରୀମାନେ ନାରୀମାନଙ୍କୁ, ଝିଅମାନେ ଝିଅମାନଙ୍କୁ, ପୁଅମାନେ ପୁଅମାନଙ୍କୁ, ପୁରୁଷମାନେ ପୁରୁଷମାନଙ୍କୁ ବ୍ୟଭିଚାର କରନ୍ତି, ବାହା ହୁଅନ୍ତି। କାରଣ ଏହା ଅନ୍ତିମ କାଳର ଏକ ଲକ୍ଷଣ ଅଟେ ବା ଚିହ୍ନ ଅଟେ। ଏହି ସମସ୍ତ ଦେଖିବା ଦ୍ୱାରା ଆମେ ଜାଣିବା ଯେ ଆମେ ଯେଉଁ ଯୁଗରେ ବାସ କରୁଛୁ ତାହା ପ୍ରଭୁଙ୍କର ଆଗମନ ସମୟ ଅଟେ, ଅନ୍ତିମର ସମୟ ଅଟେ। ଯେପରି ବର୍ଷା ହେବା ପୂର୍ବରୁ ପ୍ରଭୁ ମେଘ ଗର୍ଜନ କରନ୍ତି ବା ମେଘ ସ୍ତମ୍ଭ ନିର୍ମାଣ କରନ୍ତି ବର୍ଷା ବର୍ଷିବା ନିମନ୍ତେ, ବାଦଲ କଳା ଦେଖାଯାଏ, ସବୁଆଡ଼େ ଅନ୍ଧକାର ଦେଖାଯାଏ। ଏ ସମସ୍ତ ଲକ୍ଷଣ ପ୍ରଭୁ ଦେଖେଇ ଆମମାନଙ୍କୁ ଜଣାନ୍ତି ଯେ ବର୍ଷା ହେବାର ସମୟ ଉପସ୍ଥିତ। ଠିକ୍ ସେହିପରି ଆମେ ଯେତିକି ସମସ୍ତ ବିଷୟ ବି ପଢ଼ିଲୁ, ଏ ସମସ୍ତ ବିଷୟ ଅନ୍ତିମ କାଳର ବା ପ୍ରଭୁଙ୍କ ଆଗମନ ପୂର୍ବର ଲକ୍ଷଣ ଅଟେ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ବା ଏହି ଛୋଟ ବାକ୍ୟ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ ଯେ ଆମେ ଯେଉଁ ଯୁଗରେ ବାସ କରୁଅଛୁ ତାହା ଅନ୍ତିମ କାଳ ଅଟେ। ବାସ୍ତବରେ ପ୍ରଭୁଙ୍କ ଆଗମନର ସମୟର ଏହା ଲକ୍ଷଣ ଅଟେ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଯଦିଓ ଆମେମାନେ ଏହି ସମସ୍ତ ବିଷୟରେ ବର୍ତ୍ତମାନ ଲିପ୍ତ ଅଛୁ, ତେବେ ଯଥାଶୀଘ୍ର ଆମେ ମନ ପରିବର୍ତ୍ତନ କରିନେବା ଉଚିତ। ନହେଲେ ପ୍ରଭୁଙ୍କର ମହାକ୍ରୋଧର ସମୟ ବା ଆଗମନର ସମୟରେ ଆମେ ବଞ୍ଚିପାରିବା ନାହିଁ। କାରଣ ଯେଉଁ ଯୁଗରେ ବାସ କରୁଛୁ ତାହା ଅନ୍ତିମ କାଳର ଲକ୍ଷଣ। ଏହା ମହାକ୍ଲେଶପୂର୍ଣ୍ଣର ସମୟ ଅଟେ। କାରଣ ଏହା ହିଁ ଭୟଙ୍କର ରୂପ ନେବ ଆଗାମୀ ସମୟରେ। ଏଣୁ ଆସନ୍ତୁ ଆଗାମୀ ଭିଡ଼ିଓରେ ଆମେ ଜାଣିପାରିବା ଯେ ଅନ୍ତିମ କାଳର ଆଉ ଅନେକ ଚିହ୍ନ। ସେ ପର୍ଯ୍ୟନ୍ତ ଆମେ ବିଦାୟ ନେଉଛୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।